ସ୍ୱପ୍ନ ଆଉ ବାସ୍ତବତାର ଗୋଲକ ଧନ୍ଦା ଭିତରେ ବନ୍ଧା ପଡ଼ିଛି ବାଲେଶ୍ୱରବାସୀଙ୍କ ସ୍ୱପ୍ନ। ବିକାଶର 22 ପାହାଚ ଚଢ଼ାଇବାର ସ୍ୱପ୍ନ ଦେଖାଇ ବାଲେଶ୍ୱରବାସୀଙ୍କୁ ଠକି ଦେଇଛନ୍ତି ରାଜ୍ୟ ସରକାର। ଖୋଦ ରାଇଜ ମୁଖିଆଙ୍କ ଦାୟିତ୍ୱର ଘୋଷଣା ପରେ ବି କେଉଁଠି ବିକାଶର ନାଁ ଗନ୍ଧ ନାହିଁ ତ ଆଉ କେଉଁଠି ଅଧା ପନ୍ତରିଆ। ବାଲେଶ୍ୱରର ବିକାଶ ପାଇଁ ବହୁତ ସୁଯୋଗ ରହିଛି। ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଜାଣେ। ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ତାମୁଳିଆ ଫ୍ଲାଏ ଓଭରବ୍ରିଜ୍ ଠାରୁ ଷ୍ଟେସନ ଛକ ଯାଏଁ 6 ରାସ୍ତା ଏବଂ ଅତ୍ୟାଧୁନିକ ଷ୍ଟ୍ରିଟ୍ ଲାଇଟ୍ ପାଇଁ 70 କୋଟି, ସହରାଞ୍ଚଳରେ ଭିତ୍ତିଭୂମି ବିକାଶ ପାଇଁ 14 କୋଟି, ବୁଢ଼ାବଳଙ୍ଗ ନଦୀତଟ ସୁରକ୍ଷା ଏବଂ ବ୍ୟୁଟିଫିକେସନ ପାଇଁ 53 କୋଟି, ପୌରାଞ୍ଚଳ ପ୍ରମୁଖ ରାସ୍ତା ଏବଂ ସଂଲଗ୍ନ ଡ୍ରେନେଜ୍ ପାଇଁ 7 କୋଟି, ଏମିତି ପ୍ରକଳ୍ପର ଭଣ୍ଡାର ପାଇଁ 155 କୋଟି, ସୁବର୍ଣ୍ଣରେଖା ବନ୍ଦର। ଗଣି ଚାଲନ୍ତୁ ଆହୁରି କେତେ କ'ଣ, କିଛି 2019 ନିର୍ବାଚନ ଆଗରୁ ତ ଆଉ କିଛି ଉପନିର୍ବାଚନ ପରେ। ଖୋଦ ବାଲେଶ୍ୱର ଦାୟିତ୍ୱ ନିଜେ ନେଉଥିବା କହିଥିଲେ ମୁଖ୍ୟମନ୍ତ୍ରୀ, ପରେ ଅଧିକାରୀମାନେ ବି ବୀର ଦର୍ପରେ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ହେଲେ ବାଲେଶ୍ୱରବାସୀଙ୍କୁ ସ୍ୱପ୍ନରେ ହଜାଇ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟମନ୍ତ୍ରୀ କିନ୍ତୁ ବାଲେଶ୍ୱରବାସୀଙ୍କ ସହ କରିଛନ୍ତି ପ୍ରତାରଣା। କେଉଁଠି ଖାଲି ଉଦ୍ଘାଟନୀ ଫଳକରେ ସୀମିତ ଘୋଷଣା ତ ଆଉ କେଉଁଠି ଇଟା ଯୋଡ଼େଇ ଆରମ୍ଭ ହେଉଛି। ବାଲେଶ୍ୱରବାସୀଙ୍କ ସହ ବିଜୁ ଜନତା ଦଳର ଏହି ପ୍ରତାରଣା କାହାଣୀକୁ ନେଇ ନିଆଁବାଣ ବିରୋଧୀ। ମୁଖ୍ୟମନ୍ତ୍ରୀ ନିର୍ବାଚନ ଆସିଲେ ତାଙ୍କର ଦାୟିତ୍ୱ କଥା ମନେ ପଡ଼େ, ନିର୍ବାଚନୀ ଫଳକ କଥା ମନେ ପଡ଼େ। ଯେଉଁ 1.5-2 ହଜାର କୋଟି ଟଙ୍କାର ପ୍ରଥମେ 1500 କୋଟି ଟଙ୍କାର ଯେଉଁ ଡିକ୍ଲାର କରିଥିଲେ କରିବେ ବୋଲି କାମ, ତା'ର UC ଦେଇପାରିବେ ମୁଖ୍ୟମନ୍ତ୍ରୀ ସର୍ବସମ୍ମୁଖରେ? ଶ୍ୱେତପତ୍ର ଆଣିପାରିବେ କି? ଶିଳ୍ପାୟନ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ମେକ୍ ଇନ୍ ଓଡ଼ିଶା କରୁଛନ୍ତି, 23 ବର୍ଷରେ ବାଲେଶ୍ୱରରେ କେତେଟା ବୃହତ୍ ଶିଳ୍ପ କରିଛନ୍ତି କାଲି ମୁଖ୍ୟମନ୍ତ୍ରୀ ଉତ୍ତର ଦେଇପାରିବେ କି? ଇଏ ସରକାର ଆଉ ସରକାର ଅବସ୍ଥାରେ ନାହିଁ, ମୁଖ୍ୟମନ୍ତ୍ରୀ ନିଜେ କ'ଣ କରୁଛନ୍ତି ସେ ବି ବୁଝିପାରୁନାହାନ୍ତି। ବିଜୁ ଜନତା ଦଳ ଗୋଟେ ମାଫିଆ ରାଜ ଚଲେଇଛି ଆଉ ସେ ମାଫିଆ ରାଜର ଅନ୍ତ ଏହି ଲୋକମାନେ ହିଁ କରେଇବେ। ଏବଂ ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ଉପନିର୍ବାଚନ କଥା କହିବାନି, ଆମେ 22 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ଦେଇଛେ କ'ଣ? ଆପଣମାନଙ୍କର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର, 3ଟା ହେଉଛି ମୁଖ୍ୟ ସମସ୍ୟା ଦେଶର। ଗୁରୁବାର ପୁଣି ଥରେ ବାଲେଶ୍ୱର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳଠାରୁ 1.5 କିଲୋମିଟର ଏରିଆରେ ବ୍ୟାରିକେଡ୍ ବନ୍ଧା ହୋଇଛି। ଏସବୁ ଭିତରେ ପୁଣି ବାଲେଶ୍ୱରବାସୀଙ୍କୁ ଲଲିପପ୍ ଦେଖାଇ ଅନେକ ପ୍ରକଳ୍ପର ଶିଳାନ୍ୟାସ ପାଇଁ ପ୍ଲାନ୍ କରିଛି ବିଜେଡି। ହେଲେ ପୁରୁଣା ପ୍ରତିଶ୍ରୁତି କଥା ନେଇ ପ୍ରଶ୍ନ କଲେ ବାରେଇବାରେ ମାହିର ବିଜେଡି ନେତା। ବିକାଶ ହେଉନି ସେ କଥା କହିବା ଉଚିତ ନୁହେଁ, ବିରୋଧୀ ତାଙ୍କ କାମ କରିବେ, ଆମେ ଆମ ବିକାଶ ନେଇକି ଆଗେଇ ଚାଲୁ। ଦେଖନ୍ତୁ ସତ୍ୟତା କେତେ ଅଛି ନାହିଁ ଆପଣମାନେ ମୋଠୁ ଅଧିକ ଜାଣିଛନ୍ତି। ବନ୍ଦର ହେଉଛି ତା'ର ଗୋଟେ ଦୃଷ୍ଟାନ୍ତ, ଶିଳ୍ପ ହେଉଛି ଆଉ ଗୋଟେ ଦୃଷ୍ଟାନ୍ତ, ବସ୍ଷ୍ଟାଣ୍ଡ କଥା ଆପଣ କହୁଥିଲେ, ବସ୍ଷ୍ଟାଣ୍ଡ ବିଷୟରେ ବହୁ ଆଲୋଚନା ହେଉଛି। ବସ୍ଷ୍ଟାଣ୍ଡରେ ଆପଣ ଜାଣିଛନ୍ତି ଏଇଠି ଯେଉଁ ସିଟିରେ ଯେଉଁ ବସ୍ଷ୍ଟାଣ୍ଡ ଅଛି ତା'ର ନବୀକରଣ ପାଇଁ 9-10 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କାମ ଆରମ୍ଭ ହେଲାଣି। ଶିଳ୍ପ ଚଲାଇବାର ଦାୟିତ୍ୱ ସରକାରଙ୍କ ନଥାଏ, ଶିଳ୍ପ ଜଣେ ବ୍ୟକ୍ତିଗତ ପ୍ରାଇଭେଟ ଅନୁଷ୍ଠାନ, ମୁଁ ନିଜେ ଶିଳ୍ପମନ୍ତ୍ରୀ ଆଜ୍ଞା। ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥାନ୍ତି, ପଲିସି ମଧ୍ୟ କରିଥାନ୍ତି, ମେକ୍ ଇନ୍ ଓଡ଼ିଶା ଆପଣ ଅଳ୍ପ ଦିନ ତଳେ ଦେଖିଥିବେ। ଶିଳ୍ପ ବନ୍ଦ ହେବାର ବିଭିନ୍ନ କାରଣ ଥାଇପାରେ, ତାଙ୍କ ମ୍ୟାନେଜମେଣ୍ଟ ଯଦି ପଇସା ଖାଇଗଲେ, ପଇସା ଯଦି ମିସ୍ମ୍ୟାନେଜ୍ କଲେ, ଲେବର ସାଙ୍ଗରେ ଅନରେଷ୍ଟ ହେଲେ, ବିଭିନ୍ନ କଥା ସବୁ ଅଛି, ବିଭିନ୍ନ କଥାକୁ ନେଇକି ଶିଳ୍ପ ଚାଲେ ବା ଶିଳ୍ପ ବନ୍ଦ ହୁଏ। ସମାଜରେ ମଧ୍ୟ ଲୋକଙ୍କର ପୁଞ୍ଜିନିବେଶଟା ବିଭିନ୍ନ ସମୟରେ ବିଭିନ୍ନ ତରିକାରେ ହେଉଛି, ଲୋକଙ୍କ ଚାହିଦା ମଧ୍ୟ ବଦଳୁଛି, ତ ସେହି ହିସାବରେ ଦେଖିବେ ବାଲେଶ୍ୱର ଆଜି ତାରିଖରେ ଭଲ ସ୍ଥିତିରେ ଅଛି ଏବଂ ଶିଳ୍ପାୟନ କ୍ଷେତ୍ରରେ ବାଲେଶ୍ୱର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ମୁଁ ଶିଳ୍ପମନ୍ତ୍ରୀ ହିସାବରେ କହୁଛି। ସ୍ୱିଚ୍ଚିପି ମୁଖ୍ୟମନ୍ତ୍ରୀ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ ସିନା କରିବେ, ଏପରିକି ଶ୍ରୀକାନ୍ତ ଜେନା ସାଂସଦ ଥିବା ସମୟରେ ମଞ୍ଜୁର କରିଥିବା ଶୋଭାରାମପୁର ଓଭରବ୍ରିଜ୍ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ସିନା ବାହାବାହ ନେବେ, ହେଲେ ଘୋଷଣା କରିଥିବା ଯୋଜନା କେଉଁଠି ବାଟ ହୁଡ଼ିଛି ସେ ନେଇ ମୁହଁ ଖୋଲିବେ କି ନାହିଁ ତାକୁ ହିଁ ବାଲେଶ୍ୱରବାସୀଙ୍କ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।